ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ରାଣୀ। ଆସ, ଆଜି ବୁଲିଯିବା କେଉଁଝର କାଳୀପୂଜା। ଆଜି ଆମେ ପିନ୍ପା ନେଇକି ବାହାରି ପଇଲୁ। ଭାଇ ଡାକିଛନ୍ତି ଯିବା ପାଇଁ କେଉଁଝର। ବାଟରେ ଆମ ମାଆଙ୍କୁ ଆମେ ଜୁହାର ହେଇକି ଦାଦାଙ୍କ ସହିତ ଚାଲିଗଲୁ ଏବେ ଶାଳପଡ଼ା। ଏବେ ଭାଇଙ୍କ ସହିତ ଆମେ ବାହାରି ଗଲୁ କେନ୍ଦୁଝର, କାରଣ ଭାଇ ଆମକୁ ସେଇଠୁ ପିକଅପ୍ କରିବାର ଥିଲା। ତେଲ ତାପରେ ବାଟରେ ପଡ଼ିଲା ଘଟଗାଁ ମା ତାରିଣୀଙ୍କ ପୀଠ। ତ ଆମେ ସେଇଠୁ ବାହାରି ଗଲୁ, ଏବେ ପହଞ୍ଚିଗଲୁ ମା ତାରିଣୀ। ଆମେ ତ ଭିତରକୁ ଯାଇପାରିନୁ, କାରଣ ଅଲରେଡ଼ି ଆମର ବହୁତ ଲେଟ୍ ହେଇସାରିଥିଲା। ତ ପଦାରୁ ଆମେ ଜୁହାର ହେଇକି ଆମେ ଚାଲିଲୁ କେଉଁଝର ଅଭିମୁଖେ। ମାଆଙ୍କୁ ଜୁହାର ହେଇସାରିବା ପରେ ଏବେ ଆମେ ଚାଲିଲୁ କେଉଁଝର ପାଇଁ, କାରଣ ବାଟରେ ଷ୍ଟାର୍ଟ ହେଇଯାଉଛି ବର୍ଷା, କାରଣ ପାଗ ଥିଲା ଟିକେ ବର୍ଷାର। ତ କ'ଣ କରିବା? ତାପରେ ତ ବହୁତ କଷ୍ଟରେ ଆମେ ଆସି ପହଞ୍ଚିଗଲୁ କେଉଁଝର। କେଉଁଝର ପରେ ବାଟରେ ବହୁତ ସାରା ମେଢ଼ ଦେଖିଲୁ। ମେଢ଼ ଦେଖି ସାରିଲା ପରେ ଏବେ ବହୁତ ତ ଟ୍ରାଫିକ୍ ଜାମ୍ ନା, କାରଣ ଏବେ କେଉଁଝର ଏବେ ବହୁତ ଭିଡ଼। କ'ଣ କରିବା? ଇଏ ତ ମାଆଙ୍କ ଡୋରି ଲାଗିଛି ନା। ବହୁତ ଭିଡ଼ରେ ବି ଆମେ ବହୁତ କଷ୍ଟରେ ବି ଆଜି ପହଞ୍ଚିଗଲୁ ମୀନା ବଜାର ପାଖରେ। ଭାଇ ଆମର ଚାଲୁଛନ୍ତି ଆଗେ ଆଗେ। ଏବେ ଚାଲ ଯିବା ବୁଲିବା। ଭିତରୁ ପଶିଗଲା, ବହୁତ ସାରା ଝିଅ, ବହୁତ ସାରା ପୁଅ ସାଙ୍ଗ ହେଇକି ବୁଲୁଛନ୍ତି। ଓଃ, କପୁଲ ଯୋଡ଼ି ତ। ଆଉ କ'ଣ କରିବା ଭାଇ? ଦିଅ, ଛାଡ଼, ଆମେ ତ ଏକା ବୁଲିବା ଭାଇଙ୍କ ସହିତ। ଚାଲ ଯିବା ଏବେ ଦର୍ଶନ କରିବା ମା କାଳୀଙ୍କୁ। ଆମର ଲେଟ୍ ହେଇଯିବ ବୋଲି ଭିତରକୁ ଆଉ ଆମେ ଗଲୁନି। ବାସ୍, ପଦାରୁ ମାଆଙ୍କୁ ଆମେ ନମସ୍କାର କରିକି ଆମେ ବାହାରି ଗଲୁ ଆମେ ବୁଲିବା। ଆମେ ଏଣ୍ଟ୍ରି କଲୁ କେଉଁଝର ମୀନା ବଜାର ଭିତରକୁ, କାରଣ ଏପଟ ବହୁତ ସାରା ଦୋଳି, ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଛି, ବହୁତ ସାରା ଖେଳନା ଦୋକାନ ପଡ଼ିଛି। ତ ଭିତରକୁ ଗଲା ପରେ ବାପରେ ବାପ, କି ଜାମ୍! କାରଣ ଏଟା କେଉଁଝର ମୀନା ବଜାର ଓ କେଉଁଝର କାଳୀ ପୂଜା ବି। ବାଟରେ ଆମେ ଦେଖିଦେଲୁ ଏକ ସୁନ୍ଦର ଓ ଡେଞ୍ଜର ଦୋଳି। ଆମେ ତ ପିଲା ନା, ଆମର ଖେଳିତେ ବହୁତ ଇଚ୍ଛା ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିଛି ରିସ୍କ ପାଇଁ। ତଥାପି ଆଉ ଏକ ଦୋଳି ଦେଖିଥିଲୁ, ସେଇଟା ଖେଳିତେ ବହୁତ ଇଚ୍ଛା ହେଲା। ତଥାପି ଆମେ କାଟିଥିଲୁ ଟିକେଟ୍, କାରଣ ଏହାର ଖେଳିବା ପାଇଁ, କାରଣ ବହୁତ ସାରା ଭଳିକି ଭଳି ଦୋଳି ପଡ଼ିଛି। ତେବେ ଖେଳିବା, ତଥାପି ଆମେ ଖେଳିବା ଷ୍ଟାର୍ଟ କରିଦେଲୁ ଦୋଳି। ଦେଖିଲୁ ଜଳପରି। ଆମେ ଟିଭିରେ ଯେମିତି ଜଳପରି, ତଥାପି ମନରେ ଇଣ୍ଟରେଷ୍ଟ ହେଲା। 100 ଟଙ୍କା ଦେଇ କାଟିଦେଲୁ ଟିକେଟ୍। ଭାଇଙ୍କର ମୋର ଚାଲିଗଲୁ ଜଳପରି ଦେଖିତେ। ତ ବହୁତ ସାରା ଲୋକଙ୍କର ଭିଡ଼, ତଥାପି ପଶିଗଲୁ ଜଳପରୀମାନଙ୍କ ପାଖରେ। ଦେଖିବା ତାଙ୍କର କ'ଣ ଆଜି କରିଶ୍ମା ସେ ଦେଖାଉଛନ୍ତି। ଭିଡ଼ିଓ ଦେଖି ଇଣ୍ଟରେଷ୍ଟ ହେଲା ଆମର ଆହୁରି। ଦେଖି ଦେଖି ଜଳପରୀଙ୍କର କ'ଣ କରିଶ୍ମା ସେ ଦେଖାଉଛନ୍ତି। ଦେଖିକି ଗଲୁ ପାଖରେ। ଦେଖିଲେ ଆପଣମାନେ ବି ଦେଖନ୍ତୁ, ଜଳପରୀ ମାନେ 100 ଟଙ୍କାର ପଇସା ହେଲା ଉଠିଲା ତ। ତ ଦେଖ ଆପଣମାନେ ଥରେ, ଡିଜାଇନ ଡିଜାଇନ, ସେ ଓଡ଼ିଶା ବାହାରୁ ଆସିକି ତାଙ୍କର ପାଣିରେ କିଭଳି କରୁଛନ୍ତି କିଛି ନୂଆ ନୂଆ ଡିଜାଇନ। ଉଫ୍, ମୋର ପଇସା ଉଠିଗଲା ଭଳି ଲାଗିଲା, କିନ୍ତୁ ତଥାପି ଲୋକଙ୍କୁ ପଚାରିଲା ପରେ ସେ କହିଲେନି କି ନା, ପଇସା ଉଠିଲା ବୋଲି। ଆମ ଲାଗିଲାନି ବେଶୀ କିଛି ଖାସ୍। ତ ତଥାପି ଆମେ ଶୋ ଦେଖି ସାରି ଆମେ ବାହାରି ଗଲୁ ଛୁଆଙ୍କର କିଛି ଗେମ୍ସ ଦେଖିବା ପାଇଁ, କାରଣ ଏଠି ପୁରା ମୀନା ବଜାର ଫାଙ୍କା ପଡ଼ିଛି, କାରଣ ଏଠି ବହୁତ ହାଇ କଷ୍ଟ ରେଟ୍, କାରଣ କେଉଁଝର ମୀନା ବଜାର ନା ଭାଇ। ତ କ'ଣ କରିବା? ବହୁତ ବର୍ଷାରେ ବି ହେଇଛି, କାଦୁଅ ପାଦୁଅ ବହୁତ ଜାମ୍। ତଥାପି ଆମେ ଭିଡ଼ ଭିତରେ ବାହାରି ଗଲୁ ବାହାରକୁ। ଏବେ ଟାଇମ୍ ହେଇଗଲାଣି 8ଟା। ତ ବାହାରି ଯିବୁ ଆମେ ଘରୁ, କାରଣ ପୁଣି ବର୍ଷାର ପାଗ ଅଛି। ଯଦି ବାଟରେ କୋଉଠି ବର୍ଷା ହେଲା, ବହୁତ ସାରା ହଇରାଣ ହେଇଯିବା। ତ ଆମେ ଚାଲି ଚାଲି ବାହାରି ଯାଉଛୁ ଆମ ନେକ୍ସଟ ଡେଷ୍ଟିନେସନ୍ ଘରକୁ। ବାଟରେ ପଡ଼ିଗଲା କମଳା ଢାବା, ଗଲୁ ଆମେ ଖାଇବା ପାଇଁ।